ଓ ସାନା, ହାଏ ସାନା, ତୁମେ କ'ଣ ଏତେ ଅପସେଟ୍ ଅଛ? କ'ଣ ଦୁଃଖୀ ଜଣା ପଡ଼ୁଛ? ଓ ନେହା, ହାଏ। ହଁ, ମୁଁ ଟିକେ ଅପସେଟ୍ ଅଛି, କାହିଁକି ନା କାଲିକି ଆମ ସ୍କୁଲ ଖୋଲି ଯାଉଛି। ହଁ, ତ ସ୍କୁଲ ତ ଖୋଲା ହେବ କାଲିକି, ଆମେ ସମସ୍ତେ ଜାଣିଛେ, ତ ତମେ ଅପସେଟ୍ କାହିଁକି ଅଛ? ଅପସେଟ୍ ଅଛି କାହିଁକି ନା ମୁଁ ହୋମୱାର୍କ କିଛି ବି କରିନି। ଛୁଟି ସବୁ ପୂଜାରେ ମସ୍ତିରେ ଦିନ କାଟି ନେଇଛି। ହୋମୱାର୍କ ମୁଁ ଜମା ବି କରିନି। ଘରେ ମମି ବାପା ମୋତେ କେତେ କହିଛନ୍ତି, ତଥାପି ମୁଁ ତାଙ୍କ କଥା ନ ଶୁଣି ହୋମୱାର୍କ ମୁଁ ଜମା କରିନି। ଆରେ, ଏତେ ଦିନ ସ୍କୁଲ ଛୁଟି ହେଲା, ତୁମେ ହୋମୱାର୍କ ଜମା ବି କରିନ, ତ ଟିଚର ତୁମକୁ କାଲି ଗାଳି ଦେବେ ସ୍କୁଲରେ, ତୁମେ କ'ଣ କରିବ? ହଁ ନେହା, ମୁଁ ତ ସେଥିଲାଗି ହିଁ ଅପସେଟ୍ ଅଛି। କାଲି ଟିଚର ମୋତେ ବହୁତ ଗାଳି ଦେବେ। ମୁଁ କ'ଣ କରିବି କିଛି ଭାବି ପାରୁନି। ସାନା, ତମେ ବହୁତ ଚିଟିଂ କରିଛ। ତୁମେ ଛୁଟିରେ ସିନା ହୋମୱାର୍କ କରିକି ପାଠ ସବୁ ପଢ଼ିବା କଥା, ତାପରେ ମଜାମସ୍ତି କରିବା କଥା। ତମେ ସବୁ ମଜାମସ୍ତିରେ ହିଁ ସମୟ ନେଇଛ, ତ ତମକୁ ହିଁ ଗାଳି ତ ନିହାତି ମିଳିବ। କାଲି ସ୍କୁଲରେ ଟିଚର ତ ବହୁତ ହିଁ ଗାଳି ଦେବେ। ସରି ନେହା, ମୋ ଦ୍ୱାରା ତ ଭୁଲ ହେଇଯାଇଛି। ମୁଁ କ'ଣ କରିବି ଏବେ? ସାନା, ତମେ ମୋର କଥା ମାନ। ତମେ ଆଜି ଯେତିକି ପାରୁଛ ହୋମୱାର୍କ କରିନିଅ, ଟିଚରକୁ ଦେଖେଇବ, ତ ଟିଚର କହିବେ ତୁମକୁ, ସେ କ୍ଷମା କରିନେବେ, ତୁମକୁ ଟାଇମ୍ ବି କିଛି ଦେବେ। ତୁମେ ସେ ଟାଇମ୍ ଭିତରେ ତୁମର ନିଜର ହୋମୱାର୍କ ସବୁ ଫିନିଶ୍ କରିଦେବ। ଠିକ୍ କହିଲି ନା ସାନା? ହଁ ନେହା, ତୁମେ ଠିକ୍ କହିଛ। ମୁଁ ଆଜି କିଛି ହୋମୱାର୍କ କରିନେବି, କାଲିକି ଟିଚରଙ୍କୁ ଦେଖେଇବି। ସେ ମୋତେ କ'ଣ କହିବେ ସ୍କୁଲକୁ ହିଁ କାଲି ଗଲେ ଜଣାପଡ଼ିବ। ସାନା, ଏବେ ତାହେଲେ ମୁଁ ଆସୁଛି। ତୁମେ ତୁମର ହୋମୱାର୍କ ସବୁ କରିନିଅ, କାଲି ସ୍କୁଲରେ ଦେଖାହେବ। ବାଏ ନେହା। ବାଏ ବାଏ ସାନା।